ସହର ହେଉ ବା ଗାଁ, ସାଧାରଣତଃ ପ୍ରତ୍ୟେକ ନାରୀଙ୍କ ପାଦରେ ପାଉଁଜ ଦେଖିବାକୁ ମିଳେ। କାରଣ ଏମିତି ଅଧିକାଂଶ ମହିଳା ଅଟନ୍ତି ଯେଉଁମାନେ ପାଦରେ ନିହାତି ପାଉଁଜି ପିନ୍ଧନ୍ତି। କାରଣ ପାଦର ପାଉଁଜି ପିନ୍ଧିବା ଦ୍ୱାରା ନାରୀର ସୁନ୍ଦରତା ଆହୁରି ବଢ଼ିଯାଏ। କିନ୍ତୁ ବହୁତ କମ୍ ମହିଳାମାନେ ଜାଣିଥିବେ ପାଦରେ ପାଉଁଜ ପିନ୍ଧିବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଯଦି ଜାଣିନାହାନ୍ତି ତେବେ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ପାଦରେ ପାଉଁଜ ପିନ୍ଧିବାର କ'ଣ ଫାଇଦା ମିଳିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଶାସ୍ତ୍ର ଅନୁସାରେ ଯେଉଁ ମହିଳା ପାଦରେ ପାଉଁଜ ପିନ୍ଧିଥାନ୍ତି ସେମାନଙ୍କ ଘରେ କେବେ ବି ଖରାପ ଶକ୍ତିର ପ୍ରବେଶ ହୋଇନଥାଏ। କାରଣ ପାଉଁଜର ବାହାରୁଥିବା ଆବାଜରୁ ସମସ୍ତ ନକାରାତ୍ମକ ଉର୍ଜା ଘର ବାହାରେ ହିଁ ରହିଥାଏ। ଏହା ବହୁତ ବଡ଼ ଫାଇଦା ହୋଇଥାଏ ନାରୀମାନେ ପାଦରେ ପାଉଁଜି ପିନ୍ଧିଲେ। ଏଥିପାଇଁ ଆପଣ ପାଦରେ ନିହାତି ପାଉଁଜ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାର ସୁଖରେ ରହିବ। ଦ୍ୱିତୀୟରେ, ପାଦରେ ପାଉଁଜ ପିନ୍ଧିବା ଦ୍ୱାରା ଘରେ ଈଶ୍ୱରଙ୍କର ବାସ ହୋଇଥାଏ। କାରଣ ପାଉଁଜର ଆବାଜ ଈଶ୍ୱରଙ୍କୁ ବହୁତ ପସନ୍ଦ ଅଟେ। ଏଥିପାଇଁ ଯେଉଁ ମହିଳା ପାଦରେ ପାଉଁଜ ପିନ୍ଧନ୍ତି ସେମାନଙ୍କର ପରିବାର ସର୍ବଦା ସୁଖଶାନ୍ତିରେ ରହିଥାଏ, କାରଣ ଏମାନଙ୍କ ଘରେ ସର୍ବଦା ଈଶ୍ୱରଙ୍କ କୃପା ବର୍ଷିଥାଏ। ତୃତୀୟ ଏବଂ ଶେଷରେ, ସାଧାରଣତଃ ପାଉଁଜ ରୂପାରେ ନିର୍ମିତ, ଯାହାକି ଆମର ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିଥାଏ। ଏଥିପାଇଁ ଯେଉଁ ମହିଳା ପାଦରେ ପାଉଁଜ ପିନ୍ଧିଥାନ୍ତି ସେମାନଙ୍କୁ ଶରୀର ସମ୍ବନ୍ଧିତ କୌଣସି ସମସ୍ୟା ରହିନଥାଏ। ଯଦି ଆପଣଙ୍କ ଶରୀରରେ କୌଣସି ସମସ୍ୟା ଅଛି ତେବେ ଆପଣ ପାଉଁଜ ପିନ୍ଧିବା ଆରମ୍ଭ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯେଉଁ ମହିଳା ପାଦରେ ପାଉଁଜ ପିନ୍ଧନ୍ତି ସେମାନେ ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।